ଗାଇସ୍, ମୁଁ ଶୋଇଥିଲି ଟିକେ, ଉଠିଗଲି। ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ସ୍ୱାମୀ ମୋର ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ବନଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିଲେ ତ ସାଙ୍ଗମାନେ, ତ ମୁଁ ବି ଦେଖିକି ବହୁତ ହି ଖୁସି ହେଇଯାଇଥିଲି। ଜଗାକୁ ଦେଖିଲେ ନା ଯିଏ ବି ହେଲେ ଖୁସି ହେଇଯିବ। ତ ସିଏ ତାଙ୍କର ଆର୍ଟ ସେପଟେ କରୁଥିଲେ, ତ ମୁଁ ଏପଟେ ଆସିକି ରେଡ଼ି ହେଇଯାଇଥିଲି, କାହିଁକି ନା ଆମମାନଙ୍କୁ ଯିବାର ଥିଲା ଇଭିନିଂରେ ପୁଣି ରଥ ପାଖକୁ। ସକାଳେ ତ ମନ୍ଦିର ଯାଇକି ଆସିଯାଇଥିଲି, ତ ଯେହେତୁ ଇଭିନିଂରେ ଯାଇନଥିଲି, ସେଥିପାଇଁ ରେଡ଼ି ହେଉଥିଲି। ତ ଏଠି ମୋ ପୁଅ ମୋତେ ରେଡ଼ି କରିଦେଉଛି କିଛି, ମାମା ମୁଁ ଆସ ତୁମକୁ ରେଡ଼ି କରିଦେଉଛି। ତ ବାସ୍, ଏଇ ଚାନ୍ସଟା ଆଉ କ'ଣ ମୁଁ ଯିବାକୁ ଦେବି? ଗୁନୁ ମୋତେ କହିବ ମୁଁ ତାକୁ ରେଡ଼ି କରିବାକୁ ଦେବିନି? ତ ବାସ୍, ତାର ରେଡ଼ି କରିକି ସିଏ ଖୁସି, ତ ମୁଁ ବି ଏପଟେ ରେଡ଼ି ହେଇଗଲି। ତ ଆମେ ସମସ୍ତେ ବାହାରି ଯାଇଥିଲୁ ଜଗା ଦର୍ଶନ କରିବା ପାଇଁ। ତ ଯିବା ସମୟରେ ଏଠି କ'ଣ ହେଇଥିଲା ନା ଗୋଟେ ସୁଟିଂ ଚାଲିଥିଲା। ତ ଆମମାନଙ୍କୁ ଲାଗିଲା କି ମେ ବି ରଥ ହେଇଥିବ କି କ'ଣ, ବଟ୍ ସେଠି ସୁଟିଂ ହେଇଥିଲା। ତ ଜଗାକୁ ଦେଖିଲେ ଗାଡ଼ି ତ ଆପେ ହିଁ ଅଟକିଯିବ। ତ ତାପରେ ଏଇଠି ଟିକେ ଛିଡ଼ା ହେଲୁ କିଛି ସମୟ, କ'ଣ କେମିତି ସୁଟିଂ ଚାଲିଲା ଦେଖିଲା ପରେ। ଗୁନୁ ଏଠି ଆସିବା ପାଇଁ ଚାହୁଁନଥିଲା, ତ ବାପା ତାକୁ ଜବରଦସ୍ତି ଆଣିକି ଆସିଗଲେ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ରଥ ପାଖରେ। ଇଚ୍ଛା ତ ବହୁତ ହି ଥିଲା ରଥ ଟାଣିବା ପାଇଁ, ବଟ୍ କ'ଣ କରାଯିବ, ଏତେ ଭିଡ଼ ଥିଲା ଆଉ ସେ ଭିଡ଼ ଭିତରେ ଗୁନୁକୁ ନେଇକି ତ ପସିବଲ୍ ନା ନାହିଁ। ତ ସେଥିପାଇଁ ରଥ ଦେଖିଦେଲି, ସେତିକି ହିଁ ମୋ ପାଇଁ।